ଲାଲ କୋଟ୍। ଗୋଟିଏ ଅନାଥ ଆଶ୍ରମ ଥିଲା। ନିରୁ ସେ ଅନାଥ ଆଶ୍ରମରେ ଥିବା ପ୍ରଥମ ମହଲାର କୋଠରୀରେ ରହୁଥିଲା। ସେ ଅନାଥ ଆଶ୍ରମର ସାମ୍ନାରେ ଗୋଟିଏ ବହୁତ ବଡ଼ ସ୍କୁଲ ଥିଲା। ବହୁତ ବଡ଼ ବଡ଼ ଘରର ପିଲାମାନେ ବଡ଼ ବଡ଼ ଗାଡ଼ିରେ ସେ ସ୍କୁଲ ସାମ୍ନାରେ ଓହ୍ଲଉଥିଲେ। ସେ ପିଲାମାନଙ୍କର ଆଇରନ୍ ହୋଇଥିବା ପ୍ୟାଣ୍ଟ ସାର୍ଟ, ପଲିସ୍ ଜୋତା, ବ୍ରାଣ୍ଡେଡ୍ ଘଣ୍ଟା ଆଉ ଲାଲ କୋଟ୍ ଦେଖି ନିରୁକୁ ବହୁତ ପସନ୍ଦ ଆସୁଥିଲା। ପିଲାମାନଙ୍କର ସ୍କୁଲ ଟାଇମ୍ ଯେମିତି ହେଉଥିଲା, ନିରୁ ଝରକା ପାଖକୁ ଆସି ସେମିତି ବାହାରକୁ ଚାହିଁ ରହୁଥିଲା। ପିଲାମାନେ ଯେ ପର୍ଯ୍ୟନ୍ତ ନିଜ ନିଜ ସ୍କୁଲ କକ୍ଷକୁ ଚାଲି ନ ଯାଉଥିଲେ, ସେ ସେମିତି ଝରକା ପାଖରେ ଚାହିଁ ରହୁଥିଲା। ଛୁଟି ସମୟରେ ମଧ୍ୟ ସେ ଯେଉଁଠାରେ ଥାଉ ନା କାହିଁକି, ତୁରନ୍ତ ଝରକା ପାଖକୁ ଚାଲି ଆସୁଥିଲା। ତା ଆଖିରେ ଥିବା ସରଳ ସ୍ୱପ୍ନ ସବୁ କେତେବେଳେ ତା ଇଚ୍ଛା ପାଲଟିଗଲା, ସେ ନିଜେ ମଧ୍ୟ ଜାଣିପାରିଲା ନାହିଁ। ସେ ଅନାଥ ଆଶ୍ରମରେ ଥିବା ବାଳ ବିଦ୍ୟାପୀଠ ସ୍କୁଲରୁ ଶିକ୍ଷା ଆରମ୍ଭ କରି ସେ ଏ ବର୍ଷ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଦେବାକୁ ଯାଉଥିଲା। ସେଠାରେ ପାଠ ପଢ଼ାପଢ଼ିରେ ମଧ୍ୟ ସେ ସବୁଠୁ ଆଗରେ ରହୁଥିଲା। ସେ ସ୍କୁଲକୁ ସେମାନେ ଯେକୌଣସି କପଡ଼ା ପିନ୍ଧି ଯାଇପାରୁଥିଲେ, କାରଣ ସେମାନଙ୍କ ପାଖରେ ଏତେ କପଡ଼ା ଥିଲା କେଉଁଠି? ଅନାଥ ଆଶ୍ରମକୁ ଯେତେବେଳେ କୌଣସି ଏନ୍ଜିଓ ବାଲା ନୂଆ କପଡ଼ା ଧରି ଆସୁଥିଲେ, ସେତେବେଳେ ସେମାନେ ନିଜ ନିଜ ମାପର କପଡ଼ା ଦେଖିବାରେ ଲାଗି ପଡ଼ୁଥିଲେ। ସେ ସବୁବେଳେ ପଛରେ ହିଁ ଛିଡ଼ା ହେଉଥିଲା। ତା ନାଁରେ ତ କେବଳ ଗୋଟିଏ ଲାଲ କୋଟ୍ ପାଇବାର ଇଚ୍ଛା ଥିଲା, ଯାହାକି କେବେ ବି ତା ମାପର ମିଳିଲା ନାହିଁ। ନିରୁ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ କୌଣସି ପରିବାର ନବାକୁ ଆସିଲେ ନାହିଁ। ଗୋଟିଏ ଥର ତ ସବୁ କାଗଜପତ୍ରର ଆନୁଷ୍ଠାନିକତା ପୂରଣ ହୋଇସାରିବା ପରେ ମଧ୍ୟ ଏକ ଦମ୍ପତି ତାକୁ ନବାକୁ ମନା କରିଦେଲେ ଆଉ ଏଇଆ କହି ଚାଲିଗଲେ ଯେ, ଆମକୁ ତ କୌଣସି ଛୋଟ ଝିଅ ଦରକାର ଥିଲା। ଆଉ ଏହାପରେ ସେ କୌଣସି ପରିବାର ଆସିବା ପରେ ମଧ୍ୟ ତାଙ୍କ ସାମ୍ନାକୁ ଯାଉନଥିଲା। ନିରୁ ସବୁବେଳେ କହୁଥିଲା, ମୁଁ ପାଠ ପଢ଼ି ଚାକିରି କରିବି ଆଉ ଏ ଅନାଥ ଆଶ୍ରମର ନାଁ ରଖିବି। ସେ ସବୁବେଳେ ଚିନ୍ତା କରୁଥିଲା ଯେ ଚାକିରି ମିଳିବା ପରେ ପ୍ରଥମ ଦରମାରେ ସେ ଗୋଟିଏ ଲାଲ କୋଟ୍ କିଣିବ। ତାପରେ ସେ ଇଞ୍ଜିନିୟରିଂର ପରୀକ୍ଷା ଦେଲା। ପ୍ରଥମ ଚେଷ୍ଟାରେ ହିଁ ତାର ଭଲ ମାର୍କ ରହିଥିଲା। ଖାଲି ଯେ କେବଳ ଦ୍ୱାଦଶ ଶ୍ରେଣୀର ଫଳାଫଳ ବାହାରିବାର ବାକି ଥିଲା। ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ବାହାରିବା ପରେ ସେ ବହୁତ ଖୁସି ଥିଲା। ଏବେ ସେ ତାର ପାଠପଢ଼ା ପୂରଣ କରିପାରିବ। ତାର ଆଡମିସନ ମଧ୍ୟ ଏମିତି ଏକ କଲେଜରେ ମିଳିଲା, ଯେଉଁଠାରେ କି ସେ ତାର କଲେଜ ଫିସ୍, ସ୍କଲାରସିପ୍ ଏବଂ ସେ କରୁଥିବା ଟ୍ୟୁସନରୁ ହିଁ ଦେଇପାରିବ। ଏବେ ସେ ତା କଲେଜ ଯିବା ପାଇଁ ପ୍ରସ୍ତୁତ ହୋଇପଡ଼ିଲା। ଆଉ କିଛି ଦିନ ମଧ୍ୟରେ ସେ ତା କଲେଜ ଯିବା ଆରମ୍ଭ କରିଦେଲା। ଆରେ, ଇଏ ତ ତା ସ୍ୱପ୍ନ ଥିଲା! ଏବେ ତ ତାକୁ ସବୁକିଛି ମିଳିଯାଇଥିଲା। କଲେଜ ସରିବା ପରେ ସେ ପାର୍ଟ ଟାଇମ୍ରେ ଗୋଟିଏ ମଲ୍ରେ କାମ କରୁଥିଲା। ଘରକୁ ଫେରିବା ପରେ ସେ ଟ୍ୟୁସନ ପାଇଁ ବାହାରି ଯାଉଥିଲା। ରାତି 9ଟା ପରେ ସେ ଯେତେବେଳେ ଘରକୁ ଫେରୁଥିଲା, ତୁରନ୍ତ ଖାଇବା ଖାଇ ଶୋଇପଡ଼ୁଥିଲା ଆଉ ଭୋର 3ଟାରୁ ଉଠି କଲେଜ ଆସାଇନମେଣ୍ଟ ସବୁ ପୂରଣ କରୁଥିଲା। କିନ୍ତୁ ଏସବୁ କରିବା ପରେ ମଧ୍ୟ ସେ ବହୁତ ଖୁସି ଥିଲା। ତାକୁ ସବୁବେଳେ ଏମିତି ଲାଗୁଥିଲା ଯେ ନିଜକୁ ନିଜେ କରିଥିବା ପ୍ରତିଜ୍ଞା ତାକୁ ପୂରଣ କରିବାକୁ ପଡ଼ିବ। ସେଥିପାଇଁ ତାକୁ ଯାହା ବି କିଛି କରିବାକୁ ପଡ଼ିବ, ସେ କରିବାକୁ ପ୍ରସ୍ତୁତ ଅଛି। ଏବେ ଇଣ୍ଟର୍ନସିପ୍ ପାଇଁ ତାକୁ ଗୋଟିଏ ବହୁତ ଭଲ କମ୍ପାନୀରୁ ଅଫର ମିଳିଥିଲା। ତାର ପରିଶ୍ରମ ଏବଂ କାମ କରିବାର ଇଚ୍ଛାକୁ ଦେଖି ହିଁ ତାକୁ ସେହି କମ୍ପାନୀରେ କାମ କରିବା ପାଇଁ ଅଫର ମିଳିଗଲା। ଏମିତି ଧୀରେ ଧୀରେ ତାର ଫାଇନାଲ ସେମିଷ୍ଟାର ମଧ୍ୟ ଆସିଗଲା। ପରୀକ୍ଷା ମଧ୍ୟ ଶେଷ ହୋଇସାରିଥିଲା। ତାର ସବୁ ସାଙ୍ଗମାନେ ମିଶି ନୈନିତାଲ ଯିବାକୁ ପ୍ରୋଗ୍ରାମ କଲେ। ଏବେ ସମସ୍ତଙ୍କ ଜିଦି ଆଗରେ ହାର ମାନି ତାକୁ ମଧ୍ୟ ଯିବାକୁ ପଡ଼ିଲା। ସେମିତିରେ ବି ସେ ଆଗରୁ କେବେ ବୁଲାବୁଲି କରିବାକୁ ଯାଇନଥିଲା। ଏମିତି ମଲ୍ ରୋଡ୍ ପାଖରେ ବୁଲୁ ବୁଲୁ ହଠାତ୍ ଗୋଟିଏ ଅଦ୍ଭୁତ ଘଟଣା ଘଟିଲା। ଜଣେ ସୁଟ୍ ବୁଟ୍ ପିନ୍ଧିଥିବା ବ୍ୟକ୍ତି ତାକୁ ବହୁତ ଆଗରୁ ସେମିତି ଚାହିଁ ରହିଥିଲେ। ସେ ତା ସାଙ୍ଗମାନଙ୍କ ସହିତ ଗୁପଚୁପ୍ ଠେଲା ପାଖରେ ଠିଆ ହୋଇ ଗୁପଚୁପ୍ ଖାଉଥିଲା ଆଉ ସେତେବେଳେ ସେ ବ୍ୟକ୍ତି ତା ପାଖକୁ ଆସିଲେ ଆଉ ସେ ତାକୁ ପଚାରିଲେ, "ଝିଅ, ତୁମ ନାଁ କ'ଣ?" ଏବେ ସେ ହଠାତ୍ ହଡ଼ବଡ଼େଇ ଗଲା। ସେ କହିଲା, ନିରୁ, କିନ୍ତୁ ଆପଣ କିଏ? ମୋ ନାଁ ରୁଦ୍ର। ତୁ କ'ଣ କିଛି ସମୟ ପାଇଁ ମୋ ପାଖରେ ଟିକେ ବସିବୁ? ତତେ କିଛି ପଚାରିବାର ଅଛି। ପ୍ରଥମେ ପ୍ରଥମେ ତ ସେ ଏସବୁକୁ ଏଡ଼େଇ ଦବାକୁ ଚାହୁଁଥିଲା। ତାପରେ କିଛି ଚିନ୍ତା କରି କହିଲା, ହଉ, ଚାଲନ୍ତୁ। ତାପରେ ସେମାନେ ପାଖରେ ପଡ଼ିଥିବା ଗୋଟିଏ ଖାଲି ବେଞ୍ଚ ଉପରେ ବସି ପଡ଼ିଲେ। ସେ ବ୍ୟକ୍ତି ଜଣଙ୍କ କହିଲେ, ଏବେ ତୁମ ମା କେଉଁଠି? ଏ କଥାରେ ନିରୁ ଆଖିରେ ଲୁହ ଜକେଇ ଆସିଲା। ସେ କହିଲା, ଅଙ୍କଲ, ମୁଁ ଗୋଟେ ଅନାଥ ଆଶ୍ରମରେ ବଡ଼ ହେଇଛି। ମୁଁ ନିଜେ ବି ଜାଣିନି କି ମୋ ମା ବାପା ବି କିଏ। ତାପରେ ସେ ବ୍ୟକ୍ତି ଜଣଙ୍କ ନିଜ ପର୍ସରୁ ଗୋଟିଏ ଫଟୋ ବାହାର କଲେ ଆଉ ନିରୁକୁ ଦେଖେଇଲେ। ନିରୁ ଫଟୋଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ଫଟୋଟି ତ ଅବିକଳ ତାରି ହିଁ ଫଟୋ ଥିଲା, କେବଳ ମାତ୍ର ଯେ ସେ ଫଟୋଟିରେ ସେ ଶାଢ଼ୀ ପିନ୍ଧିଥିଲା, ଯାହାକି ସେ ଆଜି ପର୍ଯ୍ୟନ୍ତ କେବେ ବି ପିନ୍ଧିନଥିଲା। ସେ କହିଲା, ଏଇ ଫଟୋଟି କାହାର? ସେତେବେଳେ ସେ ବ୍ୟକ୍ତି ଜଣଙ୍କ କହିଲେ, ଏ ଫଟୋଟି ହେଉଛି ନୀଳିମାର। ସେ ମୋର ସ୍ତ୍ରୀ। ନୀଳିମା ସହିତ ମୋର ବାହାଘର ହୋଇଯାଇଥିଲା। କିଛି ଦିନ ପରେ ସେ ଗର୍ଭବତୀ ହେଲା। ହଠାତ୍ ମତେ କୌଣସି କାମରେ ଇଣ୍ଡିଆ ବାହାରକୁ ଯିବାକୁ ପଡ଼ିଲା। ସେତେବେଳେ ଫୋନ୍ର ଏତେ ସୁବିଧା ନଥିଲା, ତେଣୁ ମୁଁ ତା ପାଖକୁ ଚିଠି ଲେଖିଦେଲି ଯେ ମତେ ଫେରିବାରେ ଟିକେ ବିଳମ୍ବ ହେବ। କିନ୍ତୁ ମତେ କାର୍ଯ୍ୟ ବ୍ୟସ୍ତତା ହେତୁ ଗୋଟେ ବର୍ଷ ଲାଗିଗଲା, ଯେତେବେଳେ କି ମୁଁ ନୀଳିମାକୁ କହିକି ଯାଇଥିଲି ଯେ 2 ମାସ ପରେ ମୁଁ ଫେରି ଆସିବି। ମୁଁ ଯେଉଁ ପ୍ଲେନ୍ରେ ଫେରିବାର ଥିଲା, ସେ ପ୍ଲେନ୍ ବିଷୟରେ ମୁଁ ଆଗରୁ ଖବର ଦେଇସାରିଥିଲି, କିନ୍ତୁ ସେ ପ୍ଲେନ୍ କ୍ରାସ୍ ହୋଇଗଲା। କିନ୍ତୁ ମୁଁ କାର୍ଯ୍ୟ ବ୍ୟସ୍ତତା ହେତୁ ଡେରିରେ ପହଞ୍ଚିଲି। ସେତେବେଳକୁ ମୋ ଫ୍ଲାଇଟ୍ ମିସ୍ ହୋଇସାରିଥିଲା। କାମ ସାରି ଯେତେବେଳେ ମୁଁ ଘରକୁ ଫେରିଲି, ସେତେବେଳକୁ ନୀଳିମାର ବାପା ମା ଘର ବିକ୍ରି କରି କେଉଁଠାକୁ ଚାଲି ଯାଇଥିଲେ। ମୁଁ ବହୁତ ଖୋଜିବାକୁ ଚେଷ୍ଟା କଲି, କିନ୍ତୁ ସେମାନେ ମୋତେ ମିଳିଲେ ନାହିଁ। ଆଉ ଆଜି ହଠାତ୍ 22 ବର୍ଷ ପରେ ତତେ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଅବିକଳ ନୀଳିମାର ଚେହେରା, କେମିତି ସମ୍ଭବ ହୋଇପାରେ? ଆମେ ଦୁଇ ଜଣ ସବୁବେଳେ ଆମ ପାଇଁ ଗୋଟିଏ ଝିଅର ଇଚ୍ଛା କରିଥିଲୁ। ଏପରିକି ଆମେ ତାର ନାଁ ମଧ୍ୟ ଠିକ୍ କରି ରଖିଥିଲୁ। ଦୁଇ ଜଣଙ୍କ ନାଁକୁ ମିଶେଇ ହିଁ ପ୍ରଥମ ଅକ୍ଷରର ନାଁ ରଖିବୁ, ଆଉ ଯଦି ପୁଅଟିଏ ହେଲା, ତାହେଲେ ତା ନାଁ ପଛରେ ଚିନ୍ତା କରିବୁ। ତାପରେ ରୁଦ୍ର ପଚାରିଲେ, ଝିଅ, ତୁ କେଉଁ ସହରରେ ଏବଂ କେଉଁ ଅନାଥାଶ୍ରମରେ ରହୁଛୁ? ମୁଁ ତୋ ସାଥିରେ ଯିବି। କେଜାଣି ତୋ ମା ବିଷୟରେ କିଛି ଖବର ମିଳିପାରେ। ତାପରେ ନିରୁ କହିଲା, ମୁଁ ତ ଇଲାହାବାଦରେ ହିଁ ରହୁଛି। ଆଉ ତା ପରଦିନ ହିଁ ରୁଦ୍ର ତା ସହିତ ଇଲାହାବାଦ ଚାଲି ଆସିଲେ। ଆଉ ସେଠାରେ ଯେତେବେଳେ ରେଜିଷ୍ଟର ଦେଖିଲେ, ସେତେବେଳେ ସେଥିରେ ନିରୁର ମା ନୀଳିମା ହିଁ ଲେଖା ହୋଇଥିଲା। ଅନାଥାଶ୍ରମର କାର୍ଯ୍ୟକର୍ତ୍ତାମାନେ କହିଲେ ଯେ ସେତେବେଳେ ପିଲାଟିର ଦେହରେ ଗୋଟିଏ ଲାଲ କୋଟ୍ ଥିଲା ଆଉ ଗୋଟିଏ ପତ୍ର ଥିଲା, ଯେଉଁଥିରେ କି ଲେଖା ହୋଇଥିଲା ଯେ, ମହୋଦୟ, ଆପଣଙ୍କର ଏ ଅନାଥ ଆଶ୍ରମ ବିଷୟରେ ବହୁତ ଶୁଣିଛି। ଆଶା କରୁଛି କି ଆପଣ ମୋ ଝିଅ ନିରୁର ବହୁତ ଧ୍ୟାନ ରଖିବେ। ଯଦି ମୁଁ ସେତିକି ଅସହାୟ ହୋଇନଥାନ୍ତି, ତାହେଲେ ମୋ ଝିଅ ନିରୁକୁ ମୁଁ ଛାଡ଼ିକି ଯାଇନଥାନ୍ତି। ଯଦି କେବେ ବି ତା ବାପା ରୁଦ୍ର ତାକୁ ଖୋଜି ଏଠାକୁ ଆସନ୍ତି, ତେବେ ଆପଣ ନିଃସଙ୍କୋଚ ହୋଇ ତାଙ୍କୁ ହସ୍ତାନ୍ତର କରିଦେବେ। ଗୋଟେ ଅଭାଗୀ ମା, ନୀଲିମା। ପତ୍ରଟିକୁ ପଢ଼ି ରୁଦ୍ରଙ୍କ ମନ କଠୋର ହୋଇଗଲା। ସେ ଚିଠିଟିକୁ ପଢ଼ି ତାଙ୍କ ଝିଅ ନିରୁକୁ କୁଣ୍ଢେଇ ପକେଇଲେ। ନିରୁର ଆଖି ଲୁହରେ ଜକେଇ ଆସିଥିଲା। ଶେଷରେ ସେ ବୁଝିପାରିଲା ଯେ ତାକୁ ଲାଲ କୋଟ୍ ଏତେ କାହିଁକି ପସନ୍ଦ। ସେତେବେଳେ ରୁଦ୍ର କହିଲେ, ଝିଅ, ମୁଁ ଯଦି ଜଲ୍ଦି ଆସି ଯାଇଥାନ୍ତି, ତାହେଲେ ଏସବୁ କେବେ ଘଟି ନଥାନ୍ତା। କାଶ ସେ ଗୋଟିଏ ଥର ମୋତେ କହିଥାନ୍ତା ଯେ ସେ ମୋ ଛୁଆର ମା ହେବାକୁ ଯାଉଛି, ଆଉ ସେତେବେଳେ ମୁଁ ମୋର ସବୁ କାମ ଛାଡ଼ି ଏଠାକୁ ଚାଲି ଆସିଥାନ୍ତି। ବୋଧହୁଏ ସେ ପ୍ଲେନ୍ କ୍ରାସ୍ର ଖବର ଶୁଣି ସେମାନେ ବଦନାମୀରୁ ବଞ୍ଚିବା ପାଇଁ ଏ ସହର ଛାଡ଼ି ଚାଲିଗଲେ। ମୁଁ ନୀଳିମାକୁ ଖୋଜିବାରେ ମୋର ସବୁ ଜୀବନ କାଟିଦେଲି। ସେତେବେଳେ ନିରୁ କହିଲା, ଆପଣ କ'ଣ ବାହା ହୋଇନଥିଲେ? ସେତେବେଳେ ରୁଦ୍ର କହିଲେ, ନା। ନିରୁ ତାଙ୍କୁ କୁଣ୍ଢେଇ ପକେଇଲା। ସେ କହିଲା, ବାପା, ମୁଁ ଏତିକି ଟିକେ ଭଲ ପାଇବା ପାଇଁ ବହୁତ କାନ୍ଦିଛି। ତାପରେ ସମସ୍ତ କାଗଜପତ୍ରର ଆନୁଷ୍ଠାନିକତା ପୂରଣ ହୋଇଗଲା ପରେ ରୁଦ୍ର ନିରୁକୁ ନେଇ ଫେରି ଆସିଲେ। ଏବେ ନିରୁ ତା ବାପାଙ୍କ କମ୍ପାନୀ ହିଁ ଜଏନ୍ କରିନେଲା। ବାପା, ମୁଁ ଚାହୁଁଛି କି ଆମେ ଗୋଟେ ଏମିତି ଅନାଥ ଆଶ୍ରମ ବନେଇବା, ଯେଉଁଠାରେ କୌଣସି ପିଲାକୁ ବି କୌଣସି ଅଭାବର ଅନୁଭବ ନ ହେଉ। ରୁଦ୍ର ସେଥିପାଇଁ ତୁରନ୍ତ ମଞ୍ଜୁରୀ ଦେଇଦେଲେ। ତାପରେ ନିରୁ ନିଜ ପାଇଁ ବହୁତ ସାରା ଲାଲ କୋଟ୍ ତିଆରି କରି ନେଇଥିଲା। ଡ୍ରେସିଂ ଟେବୁଲ ସାମ୍ନାରେ ଛିଡ଼ା ହୋଇ ସେ ଯେତେବେଳେ ନିଜ ଚେହେରାକୁ ଦେଖୁଥିଲା, ସେ ନିଜ ଭାଗ୍ୟକୁ ନେଇ ବହୁତ ଆଶ୍ଚର୍ଯ୍ୟ ହେଇଯାଉଥିଲା। ଶେଷରେ ତା ଭାଗ୍ୟରେ ସୁଖର ସମୟ ଆସି ସାରିଥିଲା।